ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଏଡ୍ସ ଓ ତା'ର ନିରାକରଣ ଉପରେ ଏକ ସୁନ୍ଦର ଭାଷଣ ଉପସ୍ଥାପନ କରୁଅଛି। ତେବେ ବନ୍ଧୁମାନେ, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭାଷଣଟି ଆରମ୍ଭ କରିବା। ମଞ୍ଚାସୀନ ସମ୍ମାନନୀୟ ଅତିଥିଗଣ, ପୂଜ୍ୟ ଗୁରୁଜୀ ଗୁରୁମା, ସହଭାଗୀ ଭାଇ ଓ ଭଉଣୀମାନେ ଏବଂ ସମସ୍ତ ସଭାସଦଗଣ, ଆଜିର ପ୍ରତିଯୋଗିତାରେ ଏଡ୍ସ ଓ ତା'ର ନିରାକରଣ ସମ୍ବନ୍ଧରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମଣିଷ ଜୀବନ ଧାରଣ କରିଥିବା ସମୟରେ ଅନେକ ରୋଗ ବ୍ୟାଧିର ଶିକାର ହୁଏ। ସମୟକ୍ରମେ ପ୍ରତ୍ୟେକ ରୋଗର ନିଦାନ ଆବିଷ୍କୃତ ହୋଇସାରିଲାଣି। ମାତ୍ର ବର୍ତ୍ତମାନ ସମୟରେ ବିଶ୍ୱରେ ମାରାତ୍ମକ ଭାବେ ବ୍ୟାପି ଯାଉଥିବା ଏଡ୍ସ ରୋଗର କୌଣସି ନିଦାନ ବାହାରି ନାହିଁ। କେବଳ ଏଥିପ୍ରତି ସାବଧାନତା ଅବଲମ୍ବନ କରାଯାଇ ନିରାପଦର ଜୀବନ ନିର୍ବାହ କରିହେବ। ଏହାର ଉତ୍ପତ୍ତି ସମ୍ବନ୍ଧରେ ଜଣାଯାଏ ଯେ ଆଫ୍ରିକା ମହାଦେଶର କେରେ ନାମକ ସ୍ଥାନରେ ଥିବା ମାଙ୍କଡ଼ମାନଙ୍କ ଦେହରୁ ଏହା ମାନବ ଶରୀର ମଧ୍ୟକୁ ପ୍ରବେଶ ହୋଇଛି। ତେବେ CDC, Center for Disease Control and Prevention, ତାଙ୍କ ରିପୋର୍ଟରେ 1981 ଜୁନ୍ 5ରେ ଲସ୍ ଏଞ୍ଜେଲସରେ ପାଞ୍ଚ ଜଣ ସମଲିଙ୍ଗୀ ବ୍ୟକ୍ତିଙ୍କଠାରେ ଏହି ରୋଗ ଲକ୍ଷଣ ପ୍ରକାଶ ପାଇ ସେମାନେ ଡାକ୍ତରଖାନାରେ ଚିକିତ୍ସା ହେବା କଥା ଜଣାଇଥିଲେ। ତାଙ୍କର ମାସକ ମଧ୍ୟରେ, ଅର୍ଥାତ୍ ଜୁଲାଇ 3ରେ ଆଉ 10 ଜଣ ସମଲିଙ୍ଗୀ ବ୍ୟକ୍ତି ଚିକିତ୍ସିତ ହେବାକୁ ଆସିଥିଲେ। ସେମାନଙ୍କଠାରେ ଫୁସ୍ଫୁସ୍ ଜନିତ ପ୍ରଦାହ, ଚର୍ମ କର୍କଟ ଓ ଆହୁରି ଆଭ୍ୟନ୍ତରୀଣ ଅସାମଞ୍ଜସ୍ୟ ଆଦି ଦେଖା ଦେଇଥିଲା। ଏହି ରୋଗୀମାନେ ମୁଖ୍ୟତଃ ନ୍ୟୁୟର୍କ, ସାନ୍ ଫ୍ରାନ୍ସିସ୍କୋ ଏବଂ ଲସ୍ ଏଞ୍ଜେଲସରେ ଚିହ୍ନଟ କରାଯାଇଥିଲା। ଏଥିରୁ ଜଣାଯାଏ ଯେ ସମଲିଙ୍ଗୀ ଯୌନଚର୍ଯ୍ୟା ଦ୍ୱାରା ଏହା ବେଶୀ ବ୍ୟାପିଥାଏ। ଏଡ୍ସ ବ୍ୟାଧିର ପୁରା ନାମ ହେଲା ଆକ୍ୱାୟାର୍ଡ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହା ଯେଉଁ ଭୂତାଣୁ ଦ୍ୱାରା ବ୍ୟାପେ, ତାକୁ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ବା HIV କୁହାଯାଏ। ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତିତ ବ୍ୟକ୍ତି ଶରୀରରୁ ରୋଗ ପ୍ରତିଶୋଧକ ଶକ୍ତି ଦ୍ରୁତ ହ୍ରାସ ପାଏ, ଯାହାଦ୍ୱାରା କି ରୋଗଟି ଖୁବ୍ ଶୀଘ୍ର ଏଥିରେ ଆକ୍ରାନ୍ତ ହୋଇପଡ଼େ। ବିଭିନ୍ନ ପ୍ରକାର ରୋଗର ଲକ୍ଷଣମାନ ପ୍ରକାଶ ପାଏ। ଚିକିତ୍ସା କରିବା ସହଜ ହୁଏ ନାହିଁ। ଧୀରେ ଧୀରେ ବ୍ୟକ୍ତି ମୃତ୍ୟୁମୁଖକୁ ଠେଲି ହୋଇଯାଏ। ଏହି ବ୍ୟାଧି ମାନବ ଶରୀରକୁ ବିଭିନ୍ନ ଉପାୟରେ ଆସିଥାଏ। ସେଗୁଡ଼ିକ ହେଲା ଅସ୍ୱାଭାବିକ ଯୌନଚର୍ଯ୍ୟା ବା ସମଲିଙ୍ଗୀ ସଂଘର୍ଷ, ଅଶୋଧିତ ଛୁଞ୍ଚି ଓ ସିରିଞ୍ଜର ବ୍ୟବହାର, ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଠାରୁ ନିଆଯାଇଥିବା ରକ୍ତକୁ ସାଧାରଣ ରୋଗୀର ଶରୀରରେ ପ୍ରବେଶ କରାଇବା, ଏଡ୍ସ ରୋଗିଣୀ ମା'ଠାରୁ ପ୍ରସବ ସନ୍ତାନ, ଅଶୋଧିତ ବ୍ଲେଡ୍ରେ କ୍ଷର ହେବା ସମୟରେ ଚର୍ମ କାଟି ରକ୍ତସ୍ରାବ ହେବା, ଅଶୋଧିତ ଛୁଞ୍ଚିରେ ଚିତା କୁଟାଇବା ଇତ୍ୟାଦିରୁ ଏହି ରୋଗ ସୁସ୍ଥ ବ୍ୟକ୍ତି ଦେହକୁ ବ୍ୟାପିଥାଏ। ଏହା ଡିଆଁ ରୋଗ ବା ମଶା କାମୁଡ଼ିବା ଦ୍ୱାରା ହୋଇନଥାଏ। ଏହି ରୋଗର ଭୟାବହତାକୁ ଦେଖି ବିଶ୍ୱ ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏହାର ନିରାକରଣ ଓ ଏହାର ପ୍ରସାରକୁ ରହିତ କରିବା ପାଇଁ ଚେଷ୍ଟା କଲେ। ବର୍ତ୍ତମାନ ସୁଦ୍ଧା ଏହାର ପ୍ରାଦୁର୍ଭାବକୁ ରୋକାଯାଇ ପାରିନାହିଁ। କାରଣ ଏହାର ଭୟଙ୍କରତା ବିଷୟରେ ଜନଶିକ୍ଷା, ଜନସାଧାରଣ ଭିତରେ ସଚେତନତା ସୃଷ୍ଟି ତଥା ଜନସାଧାରଣଙ୍କର ସହଯୋଗର ଅଭାବ ରହିଛି। ବିଦେଶରେ ଚିହ୍ନଟ ହୋଇଥିବା ଏହି ରୋଗ ଏବେ ଆମ ଭାରତବର୍ଷରେ ପ୍ରବେଶ କରିଗଲାଣି। ଖାଲି ଭାରତ ନୁହେଁ, ଆମ ଓଡ଼ିଶାରେ ମଧ୍ୟ ଏଡ୍ସ ରୋଗ ପ୍ରବେଶ କରିସାରିଲାଣି। ଏହି ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ଆମେ ସମସ୍ତେ ସେଥିପ୍ରତି ସଚେତନତା ହେବା ଦରକାର। ଏହି ରୋଗ ବିଷୟରେ ବ୍ୟାପକ ଜନଜାଗରଣ, ସୁରକ୍ଷିତ ଉପାୟରେ ଯୌନ ଜୀବନ ଯାପନ, ବିଶୁଦ୍ଧ ଛୁଞ୍ଚି ବ୍ୟବହାର ଓ HIV ଚିହ୍ନଟ ବ୍ୟକ୍ତିଙ୍କ ପ୍ରତି ସହାନୁଭୂତିଶୀଳ ଓ ଯତ୍ନବାନ ହୋଇ ଚଳିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ନିର୍ମଳ ଚରିତ୍ର, ସତ୍ ମନୋବୃତ୍ତି ନେଇ ଚଳିଲେ ଏହି ରୋଗ ଶରୀର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ତେଣୁ ପ୍ରତ୍ୟେକ ଯୁବକ ଯୁବତୀ, ସ୍ୱାମୀ ସ୍ତ୍ରୀ ନିଜ ଭିତରେ ଅଖଣ୍ଡ ବିଶ୍ୱାସନୀୟତା ରଖି ସମ୍ପର୍କ ରଖିବା ଦରକାର। ତେଣୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ ଯେ ନିର୍ମଳ ଚରିତ୍ରଯୁକ୍ତ ହୋଇ ଚଳିବା ସହିତ ଅନ୍ୟକୁ ଏଥିପ୍ରତି ସଜାଗ ରହିବାକୁ ଅନୁରୋଧ କରିବା। ତେବେ ବନ୍ଧୁଗଣ, ଭାଷଣଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।